ବିଜୟପାଟନା ବ୍ଲକର ଉମାଶଙ୍କର ଉଚ୍ଚ ବିଦ୍ୟାଳୟଠାରେ 70ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ଜୟପାଟନା ତହସିଲଦାର ମନୋଜ କୁମାର ପାଢ଼ୀ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଡ଼ିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ସେଣ୍ଟ୍ରାଲ ଅବକାରୀ କମିଶନର ଗଙ୍ଗାଧର ମାଝୀ, ଇନ୍ଦ୍ରାବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବୈଦ୍ୟନାଥ ପାଢ଼ୀ ସମେତ ବ୍ଲକର ପ୍ରାୟ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିଲେ ଏବଂ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟନାରୁ ସତ୍ୟବାନ ରଣାଙ୍କ ସହ ଅଭିବାଦନ ଜ୍ଞାପନ କରିବେ। ବିଭିନ୍ନ ବିଦ୍ୟାନୁଷ୍ଠାନର ଦଳ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ବରେଣ୍ୟ ମୁଖ୍ୟ ଅତିଥି, ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ସାଧନା ପରେ, 2 ବର୍ଷ 11 ମାସ 18 ଦିନର ଯୋଉ କଠୋର ସାଧନା ପରେ ସର୍ବବୃହତ ଭାରତର ସମ୍ବିଧାନ ରଚନା ହେଲା। ସେହି ଦିବସର ସ୍ମରଣ ପାଇଁ ଆମେ ଯୋଉ ଗଣରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ ପାଳନ କରୁଛୁ, ତାହାର ସ୍ମୃତି ଚାରଣ ପାଇଁ ଆଜି ଆମେ ଜାତୀୟ ଦିବସ ପାଳନ କମିଟି ଜୟପାଟନା ତରଫରୁ ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ଜୟପାଟନା ପ୍ରାଙ୍ଗଣରେ ସମାବେଶ ହେଇଛୁ। ବିଭିନ୍ନ ଶିକ୍ଷାନୁଷ୍ଠାନର ପତାକା ତଥା ମୁଖ୍ୟ ଅତିଥିଙ୍କୁ ସାମାଜିକ ବନ୍ଧୁମାନଙ୍କୁ ଏବଂ ଜୟପାଟନାର ସମସ୍ତ ଜନସାଧାରଣଙ୍କର ଆସିଥିବା ଦଳଗତ ନିର୍ବିଶେଷରେ ସମ୍ମାନର ତଳେ ତଳେ ଆଜିର ମୁଖ୍ୟ ଅତିଥି ତହସିଲଦାର ମହୋଦୟ, ପ୍ରଥମରେ କନିଷ୍ଠ ବିଭାଗ ଏବଂ ତତ୍ପରେ ଦଣ୍ଡାୟମାନ ହୋଇଥିବା ନମ୍ର ପ୍ରାର୍ଥନା ଜଣାଉଛନ୍ତି। ବର୍ତ୍ତମାନ ମୁଖ୍ୟ ଅତିଥି ପରବର୍ତ୍ତୀ ପର୍ଯ୍ୟାୟରେ ଅଛନ୍ତି ସରସ୍ୱତୀ। ସାଜସଜ୍ଜା ସହିତ ସମଗ୍ର ନମ୍ର ପ୍ରାର୍ଥନା ଜଣାଉଛନ୍ତି। ବର୍ତ୍ତମାନ ମୁଖ୍ୟ ଅତିଥି ପରବର୍ତ୍ତୀ ପର୍ଯ୍ୟାୟରେ ଅଛନ୍ତି ସରସ୍ୱତୀ। ସାଜସଜ୍ଜା ସହିତ ସମଗ୍ର ଶୃଙ୍ଖଳ